ଏଇଟା କରୁଛନ୍ତି ଏଇଟା ଲୁଡୁ ପତି ଖେଳୁଛନ୍ତି ଏଇଟା ଗେମ୍ ଖେଳୁଛନ୍ତି ଆମେ ସମସ୍ତ ଆମେ ଖୁସି ନୁହଁ मगर क्यों? आई एम नॉट सेटिस्फाइड जोसिम ऐसा नहीं हो सकता। जियो यूजर ସେଥିପାଇଁ ଆମେ ଜିଓକୁ କିଣିବୁ ନାଲି ନର୍ଦ୍ଦମାରେ ପକେଇବୁ ସିମକୁ ମାହାଳିଆ ଭିତରେ କିଏ ନେବେନି ଜିଓ ସିମ୍ ଏମିତି ଫ୍ରିରେ ଦେଲେ ବି ନେବେନି ମ୍ୟାଡ଼ାମ बंद करो हाथ जोड़ के मैं मोदी साहब से गुजारिश करता हूँ ମାନେ ଆମେ କାହାକୁ କହିବୁ ସେଟାକୁ କହିଲେ ସେ କହୁଛି ନାଇଁ ମୋର ଡିଜି ଚୁରେଇ ନେଉଛନ୍ତି ମୋର ପେଟ୍ରୋଲ ଚୁରେଇ ନେଲେ ମୋର କେବୁଲ ଚୁରେଇ ନେଉଛନ୍ତି ସେଥିପାଇଁ ମୁଁ ଲଗୁନି ऐसा मत करो मेरी जान ତ କେତେ ଦିନ ପର୍ଯ୍ୟନ୍ତ ଏମିତି ପ୍ରୋବ୍ଲେମ ଫେସ୍ କରିବି ମ୍ୟାଡ଼ାମ କଣ୍ଟି अभी मैं गाली नहीं दे सकता। ହଁ ଅସୁବିଧା ହେଲା ଆମେ ପୋର୍ଟ କରିଛୁ मुझे अपने घर जाना है। ଏଇଟା ଆମକୁ ବୋକା ବନୁଛନ୍ତି ଜିଓ ତରଫରୁ ମୁକେଶ ଅମ୍ବାନୀ ଆମ ମାନଙ୍କର ପଇସାରେ ବାହାଘରର ଖର୍ଚ୍ଚ ଉଠେଇକି तुम्हें शर्म है कुछ अरे बाप रे ये तो धोती खोल रहा है। ଆପଣଙ୍କୁ ଖରାପ ଲାଗିପାରେ ये क्या बात करता है यार ତାମାସା ଚାଲିଛି ଖାଲି ଲାଇନ ପଳେଇ ଗଲେ କଣ ଧୁକା ପବନ ହେଇଗଲେ ସେ ଚଲୁନି ଜିଓ ଭଲ ଫ୍ୟାସିଲିଟି ଦେବ ନେଟୱାର୍କ ଭଲ ଆସିବ ତାହେଲେ ମୁଁ ପୁଣି ପୋର୍ଟ କରିକି ପୁଣି ମାନେ ଜିଓ ହେଇଦେବି ଗୋଟେ ସୁବିଧା ମତେ ଖୁସି ଲାଗେ ଜିଓକୁ କାହିଁକି हक दिया। ଯେତେବେଳେ ଆମ ଜିଓକୁ ପୋର୍ଟ କରୁ ଆମକୁ ବି ବହୁତ ଦୁଃଖିତ ଲାଗେ ଯେ ବହୁତ ବଢିଆ ସିମ୍ ଟେ ଥିଲା बड़ा हरामी हो बेटा। ଦେଶରେ କଣ ହେଇଛି କି ଇନକମିଂ କଲ୍ ବି ଅଛି ସେଥିପାଇଁ ଗୋଟେ ଖୁସି ଲାଗେ ଯେ ଲେକିନ ଏକ ସେକେଣ୍ଡ ମୁଁ ରିଚାର୍ଜ କରିପାରିଲିନି 12ଟା ହେଇଯାଇଛି କୋଉ ରିଚାର୍ଜ କାହାକୁ ଫୋନ କରିବି କିନ୍ତୁ ଫୋନଟା ଆସିଲା ସେଟା ଖୁସି ଲାଗେ मतलब वो अलग ही लेवल का बंदा था। ଆପଣଙ୍କ ଡ୍ୟୁଟି ଆପଣ ନିଭାଉଛନ୍ତି ମତେ ମୁଁ ସେଇଠି ଆପଣଙ୍କୁ କହୁନି ମୁଁ କମ୍ପାନୀ କୁ କହୁଛି ମୁଁ ଭଲ ଅଛି କିନ୍ତୁ ଆପଣ ଶୁଣନ୍ତୁ ମ୍ୟାଡମ ଆପଣ ଗୋଟେ କାମ କରନ୍ତୁ ଆପଣ ଏ ନେଟୱର୍କ ଟିକେ ଅସୁବିଧାକୁ ଟିକେ ସୁବିଧା କରିଦିଅନ୍ତୁ ବହୁତ ଭଲ ହେବ ଆମେ ବହୁତ ଖୁସି ହେବୁ ଖୁସି ଗ୍ରାମବାସୀ ଖୁସି ହେବ ଆଉ ଯୋଉ ଯୋଉ ଏୟାରଟେଲ ଯେ ସମସ୍ତଙ୍କୁ ପୋର୍ଟ ମାରି ହିଁ କରିଦେବ